ସର୍ବଦା ନିଜକୁ ଓଟିପି ଭାବରେ ପ୍ରସ୍ତୁତ କର, ଯାହାଫଳରେ କେହି ତୁମକୁ ଦ୍ୱିତୀୟ ଥର ବ୍ୟବହାର କରିପାରିବେ ନାହିଁ। କାହାର ପାଦରେ ପଡ଼ି ସଫଳତା ହାସଲ କରିବା ଠାରୁ ଭଲ ନିଜ ପାଦରେ ଚାଲି କିଛି ବନିବା ପାଇଁ ନିଷ୍ପତ୍ତି ନେବା। ମୁଁ ସେହି ଖେଳ ଖେଳୁନାହିଁ ଯେଉଁଥିରେ ଜିତିବା ସ୍ଥିର ହୋଇଛି, କାରଣ ଜିତିବାର ମଜା ସେତେବେଳେ ଯେତେବେଳେ ହାରିବାର ଆଶଙ୍କା ଥାଏ। ତୁମେ ତାହା କର ଯେଉଁ କାମ କରିବା ସମୟରେ ତୁମେ ଉପଭୋଗ କର, ନଚେତ ତୁମର ପୁରା ଜୀବନ ଅନ୍ୟର ଆଶା ପୂରଣରେ ହିଁ ବିତିଯିବ। ତୁମକୁ ନିଜେ ନିଜର ଇତିହାସ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ରାତିରେ ଜାଗ୍ରତ ହେବାକୁ ପଡ଼ିବ। କ'ଣ ହେଲା ସେ ବିଷୟରେ ଚିନ୍ତା କର ନାହିଁ, ତୁମେ ଯାହା ପାଇଛ ତାହା ହରାନ୍ତୁ ନାହିଁ। କେବଳ ସେଇମାନେ ସଫଳତା ହାସଲ କରନ୍ତି ଯେଉଁମାନେ ଖରାପ ସମୟ ଏବଂ ଖରାପ ପରିସ୍ଥିତିରେ କାନ୍ଦନ୍ତି ନାହିଁ। ନିଜ ପ୍ରଗତିରେ ଏତେ ସମୟ ବିତାନ୍ତୁ ଯେ ତୁମେ ଅନ୍ୟ କାହା ପ୍ରତି ମନ୍ଦ କାର୍ଯ୍ୟ କରିବାକୁ ସମୟ ପାଇବେ ନାହିଁ। ଯେତେବେଳେ ପରିସ୍ଥିତି ଅନୁକୂଳ ହୁଏ, କିଛି ଲୋକ ନିଜେ ଭାଙ୍ଗନ୍ତି, ଆଉ କିଛି ଲୋକ ରେକର୍ଡ ଭାଙ୍ଗନ୍ତି। ସଫଳତା କଠିନ ପରିଶ୍ରମର ଫଳ। ସଫଳତା କେବେ ବି କାହାର ମୁହଁକୁ ଦେଖିକି ତା ପାଖକୁ ଯାଇନଥାଏ। ଆରମ୍ଭରୁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଛୋଟ ଦେଖାଯିବାର ଲଜ୍ଜା ଅନେକ ଲୋକଙ୍କୁ ବଡ଼ ହେବାକୁ ଦିଏ ନାହିଁ। ଯିଏ ଆଜି ବଡ଼, ସମସ୍ତେ ଥରେ ଛୋଟ ହିଁ ଥିଲେ। କେବଳ ଚିନ୍ତା କଲେ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚି ହେଉଥାନ୍ତା, ତାହେଲେ ଆଜି ସମସ୍ତେ ସଫଳ ହୋଇଥାନ୍ତେ। ସକ୍ସେସ୍ ପାଇବା ପାଇଁ ପ୍ରତ୍ୟେକ ବାହାନା ଛାଡ଼ିଦିଅ ଏବଂ କେବଳ ଗୋଟିଏ କଥା ମନେ ରଖ, ହଁ ମୁଁ ପାରିବି।